हेलो एवरीवन, वेलकम टू पॉकेट स्टडी। पॉकेट स्टडी एजुकेशन चैनल आपण मानक स्वागत। मुझे आलोक और आज आम देखा ओडिया व्याकरण रे समास। ता पूर्व जे मैंने मो चैनल को एबे पर्यंत सब्सक्राइब करना वर्तमान सब्सक्राइब करनी एवं बेल आइकन को देवन ताकि लेटेस्ट नोटिफिकेशन आपको जल्दी जल्दी मिल पार। एवं यही वीडियो को प्रथम लास्ट पर्यंत देखु, अधिक रु अधिक सेयार करूँ। तेज चलतु आम देखा ओडिया व्याकरण समास। समास का कहते परस्पर संबंध या दुई बा ततोधिक पद को एक पद में परिणत करिवार नाम होइछे समास। उदाहरण रे जशोदा पुत्र निमित्त शोक अधीर हले, जशोदा पुत्र शोक अधीर हले। एठार क वाक्य पुत्र निमित्त शोक को ख वाक्य पुत्र शोक परिवर्तन कला परे मधि वाक्यर अर्थ समान रहुछि एवं वाक्य छोट और शुणा को भल लगुच। एहाकु समास कहते। समास प्रक्रिय संपर्कित होता पदगुड़िक यथाक्रमे समस्त पद, पूर्व पद, पर पद बा उत्तर पद, समस्यमाना पद और विग्रह वाक्य अटे। वर्तमान देखा समस्त पद का कहते। समास पदगुड़िक मिलित होगा पर जो पद सृष्टि होता है ताकू समस्त पद कहते। आम कहीपर समास निष्पन्न पद को समस्त पद कहुए। उदाहरण रे सिंह चिन्हित आसन सिंहासन। एटारे सिंहासन हेउछि समस्त पद एवं सिंह हेउछि पूर्व पद ओ आसन हेउछि पर पद बा उत्तर पद। समस्यमान पद का कहती जो पदगुड़िकर मिश्रण समस्त पद गठित हुए से पदगुड़ी गोटे गोटे समस्यमान पद कहुए। विग्रह वाक्य का कहती समास अंतर्गत पद मान परस्पर संबंध जानापी जो वाक्य गढ़ा जाए ताक विग्रह वाक्य कहुए। एवं देखा समास प्रकारभेद अर्थर प्राधान्य दृष्टि समास को साधारणतः छह भाग में विभक्त कराई यथाक्रमे तत्पुरुष समास, कर्मधारय समास, दुग्गु समास, द्वंद्व समास, बहुव्रीहि समास और अव्ययीभाव समास। चलंतु एबे देखिबा तत्पुरुष समास कौन। द्वितीय ठार सप्तमी पर्यंत विभक्तिजुक्त विशेष पद सहित विशेष किंवा विशेषण पदर समास होई पर पदर अर्थर प्राधान्य रहिले तत्पुरुष समास हुए। एठार समस्त पदर पूर्व पदर विभक्ति चिन्ह लोप पाइथाय। बे देखिबा द्वितीय ठार सप्तमी पर्यंत तत्पुरुष समास। द्वितीय तत्पुरुष समासर उदाहरण रे चरण को आश्रित चरणाश्रित, घर को मुहाँ घर मुहाँ, माछ को धरा माछ धरा, दुख को प्राप्ति दुख प्राप्ति। एठार वाक्यर पूर्व पदर कु लोप पाइ तेणु एहाकु एथिरु आमे जानिपरिया जे यदि कु प्रथम पदर लोप पाई जाए थाए तेबे एहा द्वितीय तत्पुरुष समास। व्याप्त और काल अर्थरे मध्य द्वितीय तत्पुरुष रूप देखिया को मिलता है। उदाहरण रे चिरकाल को व्यापी दुख चिर दुख। तृतीय तत्पुरुष समास कौन जे वाक्य प्रथम पदर रे किंबा द्वार लोप पाई थाए सेठारे तृतीय तत्पुरुष समास होइथाय। उदाहरण रे सरद्वाराहत सराहत, विद्यारहीन विद्याहीन। एठारे द्वारा ओ रे लोप पाइछे तेणु यह तृतीय तत्पुरुष समास। एबे देखिबा चतुर्थ तत्पुरुष समास कौन जेउटारे र चिन्ह लुप्त पाई जाइथाय। प्रथम पदरे र चिन्ह लुप्त पाई जाइथाय सेठारे चतुर्थ तत्पुरुष समास होइथाय। उदाहरण रे पुत्र निमित्त शोक पुत्र शोक, रंग निमित्त मंच रंगमंच, देवंकु अर्पित देवार्पित। एठारे र चिन्ह लुप्त पाई उदाहरण रे तेणु या चतुर्थ तत्पुरुष समास अटे। पंचमी तत्पुरुष समास कौन पंचमी विभक्ति चिन्ह रु समस्त पदरे लोप पाइले
ଏଥିରୁ ଜଣାପଡ଼ିବ ଯେ ଏହା ପଞ୍ଚମୀ ତତ୍ପୁରୁଷ ସମାସ। ଉଦାହରଣ ଦେଖିବା, ବୃକ୍ଷରୁ ପତିତ, ବୃକ୍ଷ ପତିତ, ବିଦେଶରୁ ଆଗତ, ବିଦେଶାଗତ। ଏଠାରେ ରୁ ଲୋପ ପାଇଛି, ତେଣୁ ଏହା ପଞ୍ଚମୀ ତତ୍ପୁରୁଷ ସମାସର ଲକ୍ଷଣ। ଏବେ ଦେଖିବା ଷଷ୍ଠୀ ତତ୍ପୁରୁଷ ସମାସ କ'ଣ। ଏହି ସମାସ ଗଠନରେ ବିବିଧତା ରହିଛି, ତେଣୁ ଉଦାହରଣରୁ ଆମେ ଷଷ୍ଠୀ ତତ୍ପୁରୁଷ ସମାସକୁ ଦେଖିବା। ଗାଁର ମୁଣ୍ଡ ଗାଁ ମୁଣ୍ଡ, ନଦୀର ଜଳ ନଦୀ ଜଳ, ନାରୀର ଶିକ୍ଷା ନାରୀ ଶିକ୍ଷା, କର୍ମର ଫଳ କର୍ମଫଳ। ଯେଉଁଠାରେ ବିଭକ୍ତି ଚିହ୍ନ ର ଲୋପ ପାଇଯାଇଥାଏ ସେଠି ଷଷ୍ଠୀ ତତ୍ପୁରୁଷ ସମାସ ହୋଇଥାଏ। ଅର୍ଦ୍ଧ୍ୟ ମଧ୍ୟ ପୂର୍ବ ଅପର ପ୍ରଭୃତି ପଦ ସମସ୍ତ ପଦରେ ପୂର୍ବ ପଦ ହୋଇଥାଏ, ଯାହାର କି ଆମେ ଉଦାହରଣ ଦେଖିବା। ଅହନର ମଧ୍ୟ ମଧ୍ୟାହ୍ନ, ରାତ୍ରିର ମଧ୍ୟ ମଧ୍ୟରାତ୍ରି, ରାତ୍ରିର ଅଧ ଅଧରାତ୍ରି। ଷଷ୍ଠୀ ତତ୍ପୁରୁଷ ସମାସରେ ରାଜା ଶବ୍ଦ ସମସ୍ତ ପଦରେ ରାଜରେ ପରିଣତ ହୋଇଥାଏ। ଉଦାହରଣରେ ହଂସମାନଙ୍କର ରାଜା ରାଜହଂସ, ମଗଧର ରାଜା ମଗଧରାଜ। ସ୍ତ୍ରୀବାଚକ ଶବ୍ଦ ସମସ୍ତ ପଦରେ ପୁଲିଙ୍ଗରେ ରୂପାନ୍ତରିତ ହୁଏ, ଯଥା ଉଦାହରଣରେ ହଂସୀର ଡିମ୍ବ ହଂସ ଡିମ୍ବ। ଏବେ ଦେଖିବା ସପ୍ତମୀ ତତ୍ପୁରୁଷ ସମାସ କ'ଣ। ଉଦାହରଣ ଦ୍ୱାରା ହାଣ୍ଡିରେ ରନ୍ଧା ହାଣ୍ଡି ରନ୍ଧା। ଏଠାରେ ରେ ବିଭକ୍ତି ଚିହ୍ନ ଲୋପ ପାଇଛି, ତେଣୁ ଏହା ସପ୍ତମୀ ତତ୍ପୁରୁଷ ସମାସର ଲକ୍ଷଣ। ଯେଉଁଠାରେ ରେ ସମସ୍ତ ପଦରେ ଲୋପ ପାଇଥାଏ ସେଠାରେ ସପ୍ତମୀ ତତ୍ପୁରୁଷ ସମାସ ହୋଇଥାଏ। ବର୍ତ୍ତମାନ ଦେଖିବା ନଞ୍ଜ ତତ୍ପୁରୁଷ କ'ଣ। ନିଷେଧ ଅର୍ଥରେ ନଞ୍ଜ ତତ୍ପୁରୁଷ ସମାସ ହୋଇଥାଏ। ସଂସ୍କୃତରେ ନଞ୍ଜର ଓଡ଼ିଆ ରୂପ ହେଉଛି ନ। ଏହା ଏକ ନାସ୍ତି ସୂଚକ ଅବ୍ୟୟ। ସାଧାରଣତଃ ନ ପରେ ସ୍ୱର ବର୍ଣ୍ଣ ଥିଲେ ନ ସ୍ଥାନରେ ଅନ ହୁଏ, ଏବଂ ନ ପରେ ବ୍ୟଞ୍ଜନ ବର୍ଣ୍ଣ ଥିଲେ ନ ସ୍ଥାନରେ ଅ ହୁଏ। ଉଦାହରଣରେ ନଆବିଳ ଅନାବିଳ, ନ ଉଚିତ ଅନୁଚିତ। ଅନ୍ୟ ପକ୍ଷରେ ନ ଚଳ ଅଚଳ, ନ କଟା ଅକଟା, ନ ବାଟ ଅବାଟ, ନ ଦର ଅଦର। ଏଠାରେ ନ ଅରେ ପରିଣତ ହେଲା। ଆମ ଭାଷାରେ ଅଣର ବ୍ୟବହାର ରହିଛି। ନ ପରେ ସ୍ୱର ବର୍ଣ୍ଣ ବା ବ୍ୟଞ୍ଜନ ବର୍ଣ୍ଣ ଯାହା ଥାଉ ନା କାହିଁକି ଅଣର ଆଗମ ହୁଏ। ଉଦାହରଣରେ ନ ଓସାରିଆ ଅଣଓସାରିଆ, ନ ହଳଦିଆ ଅଣହଳଦିଆ। ଏବେ ଦେଖିବା ଉପପଦ ତତ୍ପୁରୁଷ ସମାସ କ'ଣ। କେତେକ ପଦ ଗଢ଼ିବା ପାଇଁ ଧାତୁ ପୂର୍ବରୁ ଅନ୍ୟ ଗୋଟିଏ ପଦ ଯୋଗ କରାଯାଏ, ତାହାକୁ ଉପପଦ କୁହାଯାଏ। ମଧୁପାନ କରେ ଯେ ସେ ମଧୁପ ମଧୁପାଇ, କୁଳବୁଡ଼ାଏ ଯେ ସେ କୁଳବୁଡ଼ା। ଏଠାରେ ମଧୁ ଓ କୁଳ ଶବ୍ଦ ଧାତୁ ପୂର୍ବରେ ବ୍ୟବହୃତ ହୋଇଛନ୍ତି, ଏଗୁଡ଼ିକ ହେଉଛନ୍ତି ଉପପଦ। ଏଥିରୁ ଜଣାଗଲା ଯେ ଉପପଦ ସହିତ ଧାତୁ ଅଥବା କ୍ରିୟା ନିଷ୍ପନ୍ନ ଅନ୍ୟ ପଦର ଯେଉଁ ସମାସ ହୁଏ ତାକୁ ଉପପଦ ତତ୍ପୁରୁଷ ସମାସ କହନ୍ତି। ଅଲୁକ ସମାସ କାହାକୁ କହନ୍ତି। ଯେଉଁ ସମାସର ସମସ୍ତ ପଦରେ ବିଭକ୍ତି ଚିହ୍ନ ଲୁପ୍ତ ହୁଏ ନାହିଁ ତାହାକୁ ଅଲୁକ ସମାସ କହନ୍ତି। ଯୁଧି ଯୁଦ୍ଧରେ ସ୍ଥିର ଯୁଧିଷ୍ଠିର। ଆଗରୁ ଦେଖିଲେ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଚିହ୍ନ ଲୁକ୍ ବା ଲୁପ୍ତ ହୋଇଛି, କିନ୍ତୁ ଏଠାରେ ଯୁଧି ସପ୍ତମୀ ବିଭକ୍ତି ହୋଇଥିଲେ ମଧ୍ୟ ସମସ୍ତ ପଦର ତାର ରୂପ ଲୁକ୍ ବା ଲୁପ୍ତ ହେଉନାହିଁ, ତେଣୁ ତାହା ଅଲୁକ୍ ବା ଅଲୁକ୍ ହୋଇ ରହୁଛି। ଏବେ ଦେଖିବା କର୍ମଧାରା ସମାସ କ'ଣ। ବିଶେଷଣ ପଦ ଓ ବିଶେଷ ପଦକୁ ନେଇ ଗଠିତ ସମାସକୁ କର୍ମଧାରା ସମାସ କହନ୍ତି। ଉଦାହରଣରେ ନୀଳ ଅଟେ କଇଁ ନୀଳ କଇଁ। ଏଠାରେ ନୀଳ ହେଉଛି ବିଶେଷଣ ପଦ ଓ କଇଁ ହେଉଛି ବିଶେଷ ପଦ। ସେହିପରି ଡେଙ୍ଗା ଗଛ, ପୋଡ଼ାତିଅଣ, କଅଁଳ ଶାଗ, ଫଟାହାଣ୍ଡି, ସଫାଲୁଗା, ସଜନ, ଉଡ଼ାଜାହାଜ, ଲୁଣମାଛ ଇତ୍ୟାଦି କର୍ମଧାରା ସମାସର ଉଦାହରଣ। ଯେ ରୁଦ୍ର ସେ ସୁନ୍ଦର, ରୁଦ୍ର ସୁନ୍ଦର,
ଯେ ମୂର୍ଖ ସେ ପଣ୍ଡିତ, ମୂର୍ଖ ପଣ୍ଡିତ ଯେ ଚାଲାକ ସେ ଚତୁର, ଚାଲାକ ଚତୁର। ଏଠାରେ ରୁଦ୍ର, ସୁନ୍ଦର, ମୂର୍ଖ, ପଣ୍ଡିତ, ଚାଲାକ ଚତୁର ଆଦି ସମସ୍ତ ଶବ୍ଦ ବିଶେଷଣ ପଦ ଅଟେ। ଯେ ରାଜା ସେ ଋଷି, ରାଜର୍ଷି। ଏଠାରେ ରାଜା ବିଶେଷ ପଦ ଓ ଋଷି ମଧ୍ୟ ବିଶେଷ ପଦ। ସେହିପରି ଶବ୍ଦ ହେଉଛି ଦେବର୍ଷି, ବ୍ରହ୍ମର୍ଷି ଇତ୍ୟାଦି। ଶ୍ରେଷ୍ଠ ଅଟେ ନର, ନରଶ୍ରେଷ୍ଠ। ଏଠାରେ ନର ବିଶେଷ ଓ ଶ୍ରେଷ୍ଠ ବିଶେଷଣ ପଦ। ଏଥିରୁ ଆମେ ଜାଣିଲେ ଯେ ବିଶେଷଣ ଓ ବିଶେଷ ପଦକୁ ନେଇ ଗଠିତ ସମାସକୁ କର୍ମଧାରା ସମାସ କୁହାଯାଏ। ଏଠାରେ ସମସ୍ତ ପଦର ପରପଦର ଅର୍ଥର ପ୍ରାଧାନ୍ୟ ରହେ। କର୍ମଧାରା ସମାସର ବିଭିନ୍ନ ରୂପ ଅଛି, ସେଗୁଡ଼ିକୁ ଦେଖିବା। ରୂପକ କର୍ମଧାରା। ଉପମେୟ, ଯାହା ବିଷୟରେ ଉପମା ଅର୍ଥାତ୍ ତୁଳନା ଦିଆଯାଏ ତାକୁ ଉପମେୟ କହନ୍ତି। ଏହି ଉପମେୟ ହେଉଛି ପ୍ରକୃତ ବସ୍ତୁ। ଉପମାନ ହେଉଛି ଉପମେୟ ବା ପ୍ରକୃତ ବସ୍ତୁ ସହିତ ଯାହାର ତୁଳନା କରାଯାଏ ତାକୁ ଉପମାନ କହନ୍ତି। ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ବିଦ୍ୟାରତ୍ନରେ ଭୂଷିତ ହୋଇଥିଲେ। ଏଠାରେ ବିଦ୍ୟା ହେଉଛି ଉପମେୟ ଓ ରତ୍ନ ହେଉଛି ଉପମାନ। ଏଥିରୁ ଜଣାଗଲା ଯେ ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇ ସମାସ ହେଲେ ରୂପକ କର୍ମଧାରାୟ ସମାସ ହୋଇଥାଏ। ସାଧାରଣ ଧର୍ମ। ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣ ଧର୍ମକୁ ସାଧାରଣ ଧର୍ମ କୁହାଯାଏ। ମୁଖଟି ଚନ୍ଦ୍ର ପରି ସୁନ୍ଦର। ଏଠାରେ ସୁନ୍ଦର ହେଉଛି ସାଧାରଣ ଧର୍ମବାଚକ ପଦ, ଅର୍ଥାତ୍ ଚନ୍ଦ୍ର ଯେପରି ସୁନ୍ଦର, ମୁଖଟି ସେହିପରି ସୁନ୍ଦର। ଉପମାନ କର୍ମଧାରାୟ। କାକ ପରି କୃଷ୍ଣ, କାକ କୃଷ୍ଣ ଘନ ପରି ଶ୍ୟାମ, ଘନ ଶ୍ୟାମ। କାକ ଓ ଘନ ହେଉଛି ଉପମାନ ଓ କୃଷ୍ଣ ଓ ଶ୍ୟାମ ହେଉଛି ସାଧାରଣ ଧର୍ମ। ଏଠାରେ ଆମେ ଦେଖିଲେ କେବଳ ଉପମାନ ଓ ସାଧାରଣ ଧର୍ମ ରହିଛି। ଏଥିରୁ ଜଣାଗଲା ଯେ ଉପମାନ ସହିତ ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରାୟ ସମାସ କୁହାଯାଏ। ଆମେ ଏହି ଧାରାରେ ଗଢ଼ିପାରିବା ତୁଷାର, ଧବଳ, ଲବଣୀ, କୋମଳ ଇତ୍ୟାଦି। ଉପମିତ କର୍ମଧାରାୟ କ'ଣ? ମୁଖଟି ଚନ୍ଦ୍ର ପରି, ମୁଖଚନ୍ଦ୍ର। ଏଠାରେ ମୁଖ ହେଉଛି ଉପମେୟ ଓ ଚନ୍ଦ୍ର ହେଉଛି ଉପମାନ। ଏଥିରୁ ଜଣାଗଲା ଯେ ସମାସରେ ଉପମେୟ ପୂର୍ବ ପଦ ଓ ଉପମାନ ପରପଦ ହେଲେ ତାହାକୁ ଉପମିତ କର୍ମଧାରାୟ ସମାସ କହନ୍ତି। ଏହି ସୂତ୍ରରେ ଗଢ଼ାଯାଇପାରିବ ଅମ୍ବରବିନ୍ଧ ଇତ୍ୟାଦି ଇତ୍ୟାଦି। ମଧ୍ୟପଦଲୋପୀ କର୍ମଧାରାୟ କ'ଣ? ଯେଉଁ କର୍ମଧାରାୟ ସମାସର ସମସ୍ତ ପଦରେ ମଧ୍ୟବର୍ତ୍ତୀ ପଦର ଲୋପ ହୋଇଥାଏ ତାହାକୁ ମଧ୍ୟପଦଲୋପୀ କର୍ମଧାରା ସମାସ କହନ୍ତି। ଉଦାହରଣ, ରାଜାଙ୍କ ସିଂହଦ୍ୱାରରେ ଦ୍ୱାରପାଳ ପହରା ଦେଉଛି। ସିଂହଦ୍ୱାରକୁ ଆମେ ଲେଖିପାରିବା ସିଂହ ଚିହ୍ନିତ ଦ୍ୱାର। ସମାସ ଗଠିତ ହେଲେ ଚିହ୍ନିତ ପଦଟି ଲୋପ ପାଇଥାଏ। ଏହି ଧାରାରେ ଆମେ ଗଢ଼ିପାରିବା ଘୃତ ମିଶ୍ରିତ ଅନ୍ନ, ଘୃତାନ୍ନ, ସୁନାରେ ତିଆରି ମୁଦି, ସୁନାମୁଦି, କାଠରେ ତିଆରି ପୋଲ, କାଠ ପୋଲ, ବର ନାମକ ଗଛ, ବରଗଛ। ସେହିପରି ହେବ ଦହିଚୁଡ଼ା, ରେଳଗାଡ଼ି, ଚନ୍ଦ୍ରମୁଖ, ବକଧାର୍ମିକ ଇତ୍ୟାଦି। ଏବେ ଦେଖିବା ଦ୍ୱନ୍ଦ୍ୱ ସମାସ କ'ଣ। ଗଛଟି ଫୁଲ ଫଳରେ ଭରା ହୋଇଛି। ଫୁଲ ଫଳ ଶବ୍ଦ ଦୁଇଟି ଭିନ୍ନ ଭିନ୍ନ, ଯଥା ଫୁଲ ଓ ଫଳ। ଏହି ଦୁଇଟି ଯାକ ବିଶେଷ ପଦ। ସମସ୍ତ ପଦରେ ଦୁଇଟିର ଅର୍ଥର ସମାନ ପ୍ରାଧାନ୍ୟ ରହୁଛି। ସେହିପରି ଦୁଇଟି ଦୁଇରୁ ଅଧିକ ଶବ୍ଦ ବି ମିଶିପାରନ୍ତି, ଯଥା ରାମ ଲକ୍ଷ୍ମଣ ଓ ସୀତା, ରାମ ଲକ୍ଷ୍ମଣ ସୀତା। ଧର୍ମ ଅର୍ଥ କାମ ମୁଖ୍ୟ, ଧର୍ମାର୍ଥ କାମ ମୁଖ୍ୟ। ଏଥିରୁ ଜଣାଗଲା ପ୍ରତ୍ୟେକ ପଦର ଅର୍ଥର ପ୍ରାଧାନ୍ୟ ଥାଇ ଏକାଧିକ ବିଶେଷ ପଦର ମିଳନରେ ଯେଉଁ ସମାସ ଗଠିତ ହୁଏ ତାହାକୁ ଦ୍ୱନ୍ଦ୍ୱ ସମାସ କୁହାଯାଏ। ଏହି ଧାରାରେ ଆମେ ଗଢ଼ିପାରିବା ଦମ୍ପତି, ବାଟଘାଟ, ହରିହର, ଲେଖାପଡ଼ା ଇତ୍ୟାଦି। ଦୁଃଖୀ ସମାସ କ'ଣ? ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଉଥାଏ ତାହାକୁ ଦୁଃଖୀ ସମାସ କହନ୍ତି। ଏବେ ଉଦାହରଣ ଦେଖିବା ତ୍ରିଫଳା ପାଣି ସ୍ୱାସ୍ଥ୍ୟ ପାଇଁ ହିତକର। ତ୍ରିଫଳା ଶବ୍ଦଟି ତିନି ଫଳର ସମାହାରରୁ ସୃଷ୍ଟି ହୋଇଛି। ତ୍ରିଫଳାର ବ୍ୟାସବାକ୍ୟ ହେଉଛି ତ୍ରି, ତିନି ଫଳର ସମାହାର। ଶବ୍ଦଟିର ଆଦ୍ୟରେ ସଂଖ୍ୟାବାଚକ ଶବ୍ଦ ତ୍ରି ତିନି ରହିଅଛି। ଏଠାରେ ଆଦ୍ୟ ଶବ୍ଦ ଚାରି ମଧ୍ୟ ହେଉଛି ସଂଖ୍ୟାବାଚକ ଶବ୍ଦ। ବହୁବ୍ରୀହି ସମାସ କାହାକୁ କହନ୍ତି? ଯେଉଁ ସମାସରେ ସମସ୍ତ ପଦ ସମସ୍ୟମାନ ପଦମାନଙ୍କ ମଧ୍ୟରୁ କାହାରି ଅର୍ଥକୁ ନ ବୁଝାଇ
ଅନ୍ୟକୁ ବୁଝାଏ ତାହାକୁ ବହୁବ୍ରୀହି ସମାସ କହନ୍ତି। ଉଦାହରଣରେ ଦଶହରା ଦିନ ଦଶରଥୀ ଦଶାନନଙ୍କୁ ବଧ କରିଥିଲେ। ବାଳକ ଓ ବାଳିକାମାନେ ବୀଣାପାଣିଙ୍କୁ ପୂଜା କରନ୍ତି କରୁଛନ୍ତି। ଉପର ବାକ୍ୟ ଦୁଇଟିରେ ଦଶାନନ ଓ ବୀଣାପାଣି ହେଉଛନ୍ତି ବଡ଼ ଅକ୍ଷର ଚିହ୍ନିତ ପଦ। ଏହି ପଦଗୁଡ଼ିକୁ ଆମେ ବ୍ୟାସବାକ୍ୟ ସାହାଯ୍ୟରେ ନିମ୍ନଲିଖିତ ମତେ ଲେଖିପାରିବା। ଦଶାନନ ମୁଖ ଯାହାର ଦଶାନନ, ସେହିପରି ବୀଣାପାଣି ଯାହାର। ମନେ ରଖିବାକୁ ହେବ ଯେ ଏହି ସମାସରେ ବିଗ୍ରହ ବାକ୍ୟରେ ଯାହାର ଯାହାକୁ, ଯଦ୍ୱାରା ଯାହାଠାରୁ ଯାହାଠାରେ ଆଦି ପଦ ବ୍ୟବହୃତ ହୋଇଥାଏ। ବହୁବ୍ରୀହି ସମାସରେ ଅକ୍ଷି ଶବ୍ଦ ସମସ୍ତ ପଦରେ ଅକ୍ଷରେ ଓ ନାଭି ଶବ୍ଦ ନାଭରେ ପରିଣତ ହୁଏ। ଉଦାହରଣରେ ବିରୂପ ଅକ୍ଷି ଯାହାର ବିରୂପାକ୍ଷ, ପୁଣ୍ଡରକ୍ଷୀ ଅକ୍ଷ ଯାହାର ପୁଣ୍ଡରକ୍ଷାକ୍ଷ, ସେହିପରି ଲେଖାଯାଇପାରେ ବିଶାଳାକ୍ଷ, ସହସ୍ରାକ୍ଷ ଇତ୍ୟାଦି। ପୁଣି ପଦ୍ମନାଭିରେ ଯାହାର ପଦ୍ମନାଭ। ଯଶସ୍, ତେଜସ୍, ମନସ୍ ପ୍ରଭୃତି ଶବ୍ଦର ଶେଷରେ ସ ରହିଛି। ଏହିଭଳି ଶେଷରେ ସ ଥିବା ଶବ୍ଦକୁ ନେଇ ବହୁବ୍ରୀହି ସମାସ ହେଲେ ସ ଲୋପ ହୁଏ, ଅନ୍ତ୍ୟ ଅ ଆକାର ହୁଏ, ସେତେବେଳେ ସ ଅତୁଟ ରହେ ଓ କର ଆଗମ ହୁଏ। ମହାନ୍ ତେଜ ଯାହାର ମହାତେଜା, ଉଦାର ଚେତ ବା ଚିତ୍ତ ଯାହାର ଉଦାର ଚେତା, ଉଚ୍ଚମନ ଯାହାର ଉଚ୍ଚମନା, ଅନ୍ୟମନ ଯାହାର ଅନ୍ୟମନା ଅନ୍ୟମନସ୍କ, ଅଳ୍ପ ବୟ ଯାହାର ଅଳ୍ପବୟ ଓ ଅଳ୍ପ ବୟସ୍କ। କେତେକ କ୍ଷେତ୍ରରେ ନାସ୍ତିବାଚକ ଶବ୍ଦ ନାହିଁ ପୂର୍ବପଦ ହୋଇ ବହୁବ୍ରୀହି ସମାସ ହୋଇଥାଏ। ଏହାକୁ ନିଷେଧାର୍ଥକ ବହୁବ୍ରୀହି ସମାସ କହନ୍ତି। ନାହିଁ ଅନ୍ତ ଯାହାର ଅନନ୍ତ, ନାହିଁ ଆଦି ଯାହାର ଅନାଦି, ନାହିଁ ଗାଧ ଅଗଭୀରତ୍ୱ ଯାହାର ଅଗାଧ, ନାହିଁ ଦୋଷ ଯାହାର ନିର୍ଦ୍ଦୋଷ, ନାହିଁ କାର କାର୍ଯ୍ୟ ଯାହାର ବେକାର। ସେହିପରି ଗଡ଼ାଯାଇପାରିବ ଅତଳ, ଅସୀମ, ନିର୍ଭୟ, ନିରାକାର, ନିରୋଗ, ବେହୋସ, ବେତାର, ବେହିସାବି, ନିରର୍ଥକ, ନିର୍ଜନ ଇତ୍ୟାଦି। ବିଗତ ହୋଇଅଛି ଧବ ବା ନାହିଁ। ଅନ୍ୟ ପଦ ସହିତ ସହ ଶବ୍ଦ ଯୋଗରେ ଯେଉଁ ବହୁବ୍ରୀହି ସମାସ ହୁଏ ତାହାକୁ ସହାର୍ଥକ ବହୁବ୍ରୀହି ସମାସ କୁହାଯାଏ। ଏହି ସହ ଶବ୍ଦ ସମସ୍ତ ପଦରେ ସରେ ପରିଣତ ହୁଏ। ଉଦାହରଣରେ ପରିବାର ସହିତ ଅଛନ୍ତି ଯେ ସପରିବାର, ସ୍ତ୍ରୀ ସହିତ ଅଛନ୍ତି ଯେ ସସ୍ତ୍ରୀକ ଇତ୍ୟାଦି ଇତ୍ୟାଦି। ସମାନ ଶବ୍ଦ ସହିତ ବହୁବ୍ରୀହି ସମାସ ହେଲେ ସମାନ ସ୍ଥାନରେ ସ ହୁଏ, କେତେକ ସ୍ଥଳରେ ସହ ମଧ୍ୟ ହୁଏ। ସମାନ ତୀର୍ଥ ଯାହାର ସତୀର୍ଥ, ସମାନ ଉଦର ଜନ୍ମ ଯାହାର ସହୋଦର ସୋଦର, ସେହିପରି ହୁଏ ସଗୋତ୍ର, ସପିଣ୍ଡ ଇତ୍ୟାଦି। କେତେକ ବହୁବ୍ରୀହି ସମାସରେ ଉପମାନ ପୂର୍ବପଦ ଓ ଉପମେୟ ପରପଦ ହୋଇଥାନ୍ତି। ସମସ୍ତ ପଦରେ ଉପମାନର ଅଂଶବିଶେଷ ଲୋପ ପାଏ, ଏହାକୁ ଉପମିତ ବହୁବ୍ରୀହି କହନ୍ତି। ଗଜଗମନ ପରି ଗମନ ଯେଉଁ ସ୍ତ୍ରୀର ଗଜଗମନା, ଚିଲ ଆଖି ପରି ଆଖି ଯାହାର ଚିଲ ଆଖିଆ, ଘୋଡ଼ା ମୁହଁ ପରି ମୁହଁ ଯାହାର ଘୋଡ଼ା ମୁହାଁ, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ବ୍ୟତିହାର ବହୁବ୍ରୀହି ସମାସ ହୁଏ। କେଶକୁ କେଶକୁ ଧରି ଯେଉଁ ଯୁଦ୍ଧ କେଶାକେଶି, ପରସ୍ପରକୁ ମାରିବା କାର୍ଯ୍ୟ ହୁଏ ଜହିଁରେ ମରାମରି, ଠେଙ୍ଗାରେ ଠେଙ୍ଗାରେ ଯେଉଁ ଯୁଦ୍ଧ ଠେଙ୍ଗାଠେଙ୍ଗି, ସେହିପରି ହେବ ବାଡ଼ାବାଡ଼ି, ପିଟାପିଟି, ହାତାହାତି, ଧରାଧରି, ପେଲାପେଲି, ଠେଲାଠେଲି ଇତ୍ୟାଦି। ବହୁବ୍ରୀହି ସମାସର ଆଉ କେତେକ ଉଦାହରଣ ଦେଖିବା। ସହୃଦୟ ଯାହାର ସହୃଦ, ଅଷ୍ଟ ଅଙ୍ଗବକ୍ର ଯାହାର ଅଷ୍ଟବକ୍ର, ଏକବାଗ ଯାହାର ଏକବାଗିଆ, ଦୁଇମୁଣ୍ଡ ଯାହାର ଦୁମୁଣ୍ଡିଆ। ଅବ୍ୟୟଭାବ ସମାସ କାହାକୁ କହନ୍ତି? ଯେଉଁ ସମାସରେ ଅବ୍ୟୟ ପଦ ପୂର୍ବପଦ ଭାବରେ ରହି ଅନ୍ୟ ପଦ ସହିତ ସମାସ ହୋଇଥାଏ ଓ ତହିଁରେ ଅବ୍ୟୟର ଅର୍ଥ ପ୍ରାଧାନ୍ୟ ଥାଏ ତାକୁ ଅବ୍ୟୟଭାବ ସମାସ କୁହାଯାଏ। ଉଦାହରଣରେ ପ୍ରତିହିଂସାପରାୟଣ ବ୍ୟକ୍ତିର ଅଧିକ କ୍ଷତି ହୁଏ। ହରିବାବୁ ଘଟଣାକୁ ଆମ୍ବୁଳଚୂଳ ବର୍ଣ୍ଣନା କଲେ। ପ୍ରଥମ ବାକ୍ୟରେ ପ୍ରତିହିଂସା ପ୍ରତି ହେଉଛି ଗୋଟିଏ ଅବ୍ୟପଦ, ସେହିପରି ଦ୍ୱିତୀୟ ବାକ୍ୟରେ ଆମ୍ବୁଳଚୂଳରେ ଆ ହେଉଛି ଅବ୍ୟପଦ। ଅବ୍ୟପଦ ଦୁଇଟି ଶବ୍ଦର ଆରମ୍ଭରେ ରହିଛି, ଅବ୍ୟପଦ ସହିତ ଅନ୍ୟ ପଦ ମିଶିଛି। ବିପ୍ସା ବାରମ୍ବାର, ବ୍ୟାପ୍ତି ପର୍ଯ୍ୟନ୍ତ ସୀମା, ଅଭାବ, ଯୋଗ୍ୟତା, ଆତିଶଯ୍ୟ, ବୈପରୀତ୍ୟ, ସାମିପ୍ୟ, ସଦୃଶ୍ୟ, ପଶ୍ଚାତ ପ୍ରଭୃତି ଅର୍ଥରେ ଅବ୍ୟଭାବ ସମାସ ହୋଇଥାଏ। ଆସ ସେଗୁଡ଼ିକର ରୂପ ଦେଖିବା। ବିପ୍ସା ଥରକୁ ଥର ପ୍ରତି ଥର, ସେହିପରି ପ୍ରତିଦିନ ପ୍ରତିଘର ଶବ୍ଦ ଗଢ଼ାଯାଇପାରିବ। ଅଭାବ ଭିକ୍ଷାର ଅଭାବ, ଦୁର୍ଭିକ୍ଷ, ସେହିପରି ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ। ଏଠାରେ ଦୂର ବେ ଅବ୍ୟପଦ, ବ୍ୟକ୍ତି ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଆମରଣ, ସେହିପରି ହେବ ଆସମୁଦ୍ର, ଆକଣ୍ଠ ଇତ୍ୟାଦି। ଜୀବନକୁ ବ୍ୟାପୀ ଆଜୀବନ, ପାଦଠାରୁ ଆରମ୍ଭ କରି ମସ୍ତକ ପର୍ଯ୍ୟନ୍ତ ଆପାଦ ମସ୍ତକ, ଏଠାରେ ଆ ହେଉଛି ଅବ୍ୟପଦ। ସେହିପରି ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ଅନୁରୂପ, ଅନୁ ଅବ୍ୟୟପଦ, ଅନତିକ୍ରମ ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି, ସେହିପରି ହେବ ଯଥାବିଧି, ଯଥୋଚିତ, ଯଥାର୍ଥ ଇତ୍ୟାଦି। ଏଠାରେ ଯଥା ଅବ୍ୟପଦ, ପଶ୍ଚାତ୍, ପଶ୍ଚାତ୍ଗମନ, ଅନୁଗମନ, ସେହିପରି ହେବ ଅନୁକରଣ, ଅନୁତାପ, ଅନୁସନ୍ଧାନ ଇତ୍ୟାଦି। ଏଠାରେ ଅନୁ ହେଉଛି ଅବ୍ୟପଦ।
ଆତିଶଯ୍ୟ ଅତିଶୟ ଘଞ୍ଚ ନିଘଞ୍ଚ ଏଠାରେ ନି ଅବ୍ୟପଦ ସାଦୃଶ୍ୟ ମୂର୍ତ୍ତିର ସଦୃଶ୍ୟ ପ୍ରତିମୂର୍ତ୍ତି ବନର ସଦୃଶ୍ୟ ଉପବନ ଭାଷାର ସଦୃଶ୍ୟ ଉପଭାଷା ଏଠାରେ ଅବ୍ୟପଦ ହେଉଛି ପ୍ରତ୍ୟୟ ଉପ ବୈପରୀତ୍ୟ କୂଳର ବିପରୀତ ପ୍ରତିକୂଳ ପକ୍ଷର ବିପରୀତ ପ୍ରତିପକ୍ଷ ବିପକ୍ଷ ସେହିପରି ହୁଏ ପ୍ରତିବାଦୀ ଏଠାରେ ପ୍ରତି ଓ ବି ହେଉଛି ଅବ୍ୟପଦ ନିତ୍ୟ ସମାସ କାହୁ କୁହନ୍ତି କେତେକ ସ୍ଥଳରେ ସମାସ ବାକ୍ୟ ନଥାଇ ମଧ୍ୟ ସମାସ ହୁଏ ଏହାକୁ ନିତ୍ୟ ସମାସ ବୋଲି କୁହାଯାଏ ଉଦାହରଣରେ କୃଷ୍ଣ ସର୍ପ ଏହା ନିର୍ଦ୍ଦିଷ୍ଟ ଜାତିର ନାଗକୁ ବୁଝାଏ ଅନ୍ୟ କଳା ସାପକୁ ବୁଝାଏ ନାହିଁ ସେହିଭଳି ନୀଳକନ୍ଦର ଶ୍ରୀକ୍ଷେତ୍ର ପୁରୀକୁ ବୁଝାଏ ବିଲୁଆଖାଇ ଛାରପୋକ ଇତ୍ୟାଦି ଇତ୍ୟାଦି ନିତ୍ୟ ସମାସର ଉଦାହରଣ ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।